ए ବର୍ଷ ସବୁଠୁ 2008 ମସିଠାରୁ ସବୁଠୁ ବଡ଼ ବନ୍ୟା ଆସିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିଲା, ରାଜ୍ୟ ସରକାର ଉପରୁ କରାଯାଇଥିଲା, ବାଲେଶ୍ୱର ଜିଲ୍ଲାପାଳଙ୍କୁ SRCର କ୍ଷମତା ମଧ୍ୟ ଦିଆଯାଇଥିଲା। କିନ୍ତୁ ଯେଉଁ ଆଶଙ୍କା କରାଯାଉଥିଲା ତାହା ଟଳି ଯାଇଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା କମିନି। ଆପଣ ଦେଖୁଛନ୍ତି ବାଲେଶ୍ୱର ଜିଲ୍ଲାରେ ବାଲିଆପାଳ, ବସ୍ତା, ଭୋଗରାଇ ଏବଂ ଜଳେଶ୍ୱର ଏ ଯେଉଁ ଚାରିଟି ଯେଉଁ ବ୍ଲକ ରହିଛି, ଏ ଚାରିଟି ବ୍ଲକର ପାଖାପାଖି 40 ଯେଉଁ 70ରୁ ଉର୍ଦ୍ଧ ଯେଉଁ ପଞ୍ଚାୟତ ରହିଛି, ଏ ପଞ୍ଚାୟତ ଗୁଡ଼ିକ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହୋଇଥିଲା। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ପାଖାପାଖି ଯଦି ଆମେ କହିବା, ଏସବୁ ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ ରହିଛି, ନଈ ସୁବର୍ଣ୍ଣରେଖା ନଈରୁ ପାଣି କମିଛି, କିନ୍ତୁ ଯେଉଁ ଗାଁ ଗଣ୍ଡା ଭିତରେ ପାଣି ପଶିଥିଲା ସେ ପାଣି ବର୍ତ୍ତମାନ କମି ନାହିଁ। ଅର୍ଥାତ୍ ବନ୍ୟା ଦୁର୍ଦ୍ଦଶା ଲୋକମାନେ ଏପର୍ଯ୍ୟନ୍ତ ଭୋଗୁଛନ୍ତି, ଲୋକମାନେ ଏବେ ବି ପାଣି ଘେରରେ ଅଛନ୍ତି। ରାସ୍ତାଘାଟ ଧୀରେ ଧୀରେ କୌଣସି ଜାଗାରେ ସଫା ହୋଇଛି, ତା ଉପରୁ ପାଣି କମିଛି, କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ବର୍ତ୍ତମାନ ଅଧିକ ବଢ଼ିବାରେ ଲାଗିଛି। କାହିଁକିନା ଦୀର୍ଘ ସମୟ ଧରି ଯେତେ ଲଘୁଚାପ ଜନିତ ବର୍ଷା ହେଉଥିଲା, ଗାଁ ଗୁଡ଼ିକ ପାଣି ଘେରରେ ଥିଲା, ଏବଂ ତା ପରବର୍ତ୍ତୀ ସମୟରେ ସୁବର୍ଣ୍ଣରେଖାରେ ଯେତେବେଳେ ପାଣି ଆସିଲା ଆହୁରି ତାଙ୍କ ଦୁଃଖକୁ ଦ୍ୱିଗୁଣିତ କରିଥିଲା। ବର୍ତ୍ତମାନ ମଧ୍ୟ ପାଖାପାଖି ଶହ ଶହ ଯେଉଁ ଗାଁ ରହିଛି ସେ ବର୍ତ୍ତମାନ ପାଣି ଘେରରେ ରହିଛି, ଲୋକମାନେ ଜଳବନ୍ଦୀ ଭାବରେ ରହିଛନ୍ତି। ଆଚ୍ଛା ମୂଷା, ଏ ଯେଉଁ ବନ୍ୟା ହେଲା ବର୍ତ୍ତମାନ ସୁବର୍ଣ୍ଣରେଖାରେ ପାଣି କମିଲା, କିନ୍ତୁ ଗାଁମାନଙ୍କରେ କମିନାହିଁ କେତେ ଦିନ ହେଲା ଆଜକୁ 5-7 ଦିନ ହେଲାଣି ମେଘ ହେଉଛି ନା, ଏହା ଉପରେ ବନ୍ୟା ବୁଡ଼ି ହେଲା, ବନ୍ୟା ନଦୀ ପାଣି ଛାଡ଼ି ଯାଇଛି, କିନ୍ତୁ ଗାଁ ଗଣ୍ଡାରେ ଯେ ପାଣି ଜମି ରହିଛି, ବହୁତ ଯିବା ଆସିବାର ଅସୁବିଧା, ଚଳାଚଳିର ବହୁତ ଅସୁବିଧା ହେଉଛି। ବର୍ତ୍ତମାନ 2000 ପାଖାପାଖି ଲୋକ ଜଳବନ୍ଦୀରେ ଅଛନ୍ତି। ଆଚ୍ଛା, 3-4 ଦିନ ହେଲା ପାଣି ଘେରରେ ରହିଛନ୍ତି, ଖିଆ ପିଆ ମାନେ ରନ୍ଧାବଢ଼ା ଦେହ ପା ଖରାପ ଏସବୁ କେମିତି କ'ଣ ସବୁ ଚାଲିଛି? ମାନେ ଆମ ସ୍କୁଲରେ ଟିକେ ଖାଦ୍ୟ ଦିଆଯାଉଛି, ଆଉ ଯିଏ ଯାହା ଘର ସ୍ଟୁପରେ ତିଆରି କରି ଖାଉଛନ୍ତି, ସ୍କୁଲରେ ଯିଏ ଖାଉଛନ୍ତି ସେ ଠିକ୍ ଖାଉଛନ୍ତି, ଯେଉଁମାନେ ଗାଁର ପାଣି ଭିତରେ ରହିଛନ୍ତି ସେମାନେ କ'ଣ? ସେମାନେ ଆଉ ବହୁତ ଅସୁବିଧାରେ କଷ୍ଟରେ ପଡ଼ିଛନ୍ତି। ବଡ଼ ବନ୍ୟା ପାଇଁ ଯେଉଁ ବଡ଼ ପ୍ରସ୍ତୁତି କରିଥିଲେ ସାର୍, ସେମାନେ ବାହାରେ ପହଞ୍ଚି ପାରିଲେନି, ସେମାନଙ୍କୁ ଖିଆପିଆ କରି ଦେଇପାରିଲେନି, ଆସିବାଟା କଷ୍ଟ ହେଉଛି ନା, ସେମାନଙ୍କ ପାଇଁ ଆସିବ କିରେ କ'ଣ, ଘରୁ ବାହାରି ପାରିବ ଯାଇପାରୁନାହାନ୍ତି ଲୋକେ ଛାଡ଼ିବ ସୁବିଧା ନେଇକି ଯାଉଛନ୍ତି, ମତେ ଡେରି ହଉଛି ଯିବାକୁ, ସେ ସୁମ ଗଲା, ବାଲିଆପାଳ ଗଲା, ଆଠବାଟି ଗଲା, ଆମ ଅପେକ୍ଷା ବଇଛେ ଯାଇପାରୁଛନ୍ତି। ଆମେ ନୌକା ଗା ଥିନେ ସୁବିଧା ଥିନେ ଯାଆନ୍ତୁ, ନୌକା ଫୌକା ନାହିଁ କିଛି, ଡଙ୍ଗା ଡଙ୍ଗା ଭାଇ ଆପଣମାନେ ଗାଁରୁ ଯୁବକ ମାନେ ରହିଛନ୍ତି, ଏଇ ଯୋଉ ବନ୍ୟା ସମୟ ଯେତେବେଳେ ଆସେ ବା ଆପଣଙ୍କର ଏଇ ଦୁର୍ଦ୍ଦଶା ଯେତେବେଳେ ଆସେ, ଆପଣମାନେ କ'ଣ ସବୁ ଚେଷ୍ଟା କରନ୍ତି କି ଗାଁର ଲୋକମାନେ କେମିତି ଭଲରେ ରହିବେ, ସୁରକ୍ଷିତ ରହିବେ, କ'ଣ ସବୁ ଉଦ୍ୟମ ସବୁ କରନ୍ତି ଆପଣମାନେ? ଆମେ ଉଦ୍ୟମ କରିବା, ଆମେ ତ ଦିଗତ ଦିନରେ ଏମିତି ଭୋଗୁଛେ ସବୁଦିନ, କାହିଁ ପ୍ରତ୍ୟେକ ବର୍ଷ ଏମିତି ବନ୍ୟା ଆସୁଛି, ଆମେ ଫେସ୍ କରୁଛେ ସବୁବେଳେ, ଆଉ କ'ଣ କରିବୁ, ଏମିତି ରହିବା ପାଇଁ ଚେଷ୍ଟା କରୁ ଆଉ। ଗାଁ ଲୋକମାନେ କେମିତି ସୁରକ୍ଷିତ ରହିବେ, କେମିତି ଖାଇବେ, ଆମ ଗାଁ ଲୋକ ହଇରାଣ ହେବେନି, ଏସବୁ କାମ କିଛି କରନ୍ତି? ଯିଏ ଯାହାକୁ ତ ସମସ୍ତେ ସତର୍କ ଅଛନ୍ତି, କିନ୍ତୁ ପ୍ରଶାସନ ଟିକେ ବି ବେଶୀ ଗୁରୁତ୍ୱ ଦାୟିତ୍ୱ ଦେବା କଥା, କିନ୍ତୁ ସେଭଳିଆ ଦାୟିତ୍ୱ କିଛି ନାହିଁ ପ୍ରଶାସନ, ନା ସେମିତି କାହିଁ ଦାୟିତ୍ୱ ଦେଉନାହାନ୍ତି, ଏତେ ବଡ଼ ବନ୍ୟା ହେଲା କେହି ଗୋଟେ ଦେଖା ନାହିଁ, ଘର ଲୋକ ବୁଡ଼ିଗଲା, କିଛି ଲୋକମାନେ ଆସିକି ଦେଖିବ ନାହିଁ, ପ୍ରଶାସନ କି ଆସିକି ଦେଖୁନାହାନ୍ତି, ଜିଲ୍ଲାପାଳ ବୁଲୁଛନ୍ତି, RDC ବୁଲୁଛନ୍ତି, BDO, ତହସିଲଦାର, RI ସମସ୍ତେ ପୁରା ଆପଣଙ୍କ ଦେଖାରେଖା ପାଇଁ ବୁଲୁଛନ୍ତି, ସବୁ ବୁଲୁଛନ୍ତି, ସେ ଉପର ମୁଣ୍ଡରେ ବୁଲୁଛନ୍ତି, ତଳକୁ କିଏ ଆସୁଛି, ତଳକୁ ଗୁଣ୍ଡା କେହି ଆସୁଛି, ଅଣଦେଖା ନିହାତି ହେଉଛି ନା, ଫଳରେ କ'ଣ ହେଉଛି ଅସୁବିଧା ସବୁ ଏସବୁ ଅଣଦେଖି, ସରକାରୀ ଭାବମାନେ ଆପଣଙ୍କ ଆସନ୍ତେ ଦେଖନ୍ତେ, ଆପଣ ଭାବୁଛନ୍ତି ଭଲ ହୁଅନ୍ତି ପ୍ରକୃତରେ? ଆସିକି ସରକାରୀ ବାବୁମାନେ ଆସିକି ଥରେ ଦେଖନ୍ତେ, କେତେ ମାନେ ଲୋକ କେମିତି ପରିସ୍ଥିତିରେ ଅଛନ୍ତି କି କ'ଣ କରୁଛନ୍ତି, ସେଠାରେ ଦେଖିଥିଲେ ଭଲ ହୁଅନ୍ତା। ଆସୁନାହାନ୍ତି ବୋଲି ସେମାନେ ଜାଣିପାରୁନାହାନ୍ତି ଲୋକଙ୍କ ଅସୁବିଧା ନାହିଁ, ଜାଣିବେ କେମିତି, ଆସିଲେ ସିନା ଜାଣିବେ, ନ ଆସିଲେ କେମିତି ଜାଣିବେ, ସେ ଉପରେ ରହିଲେ ଆଉ ଜାଣିବେ କେମିତି?
ଶୁଣନ୍ତୁ ଏଠି ଜମା କିଛି ନାହିଁ କାହିଁକି ନା ଆମେ ଏତେ ଏତେ ପାଣିରେ ସୁଅ ପ୍ରଖର ସୁଅ ପଡିଛି ସେ ସୁଅ ଟାଣି ନେଇଯାଇଛି ଆଉ ପିଇବା ପାଇଁ ତ ଟିୱେଲ ଫିଓଲ ସବୁ ତ ବୁଡି ଯାଇଛି ପୁରା ଆଉ ପାଣି ପିଇବା ପାଇଁ ଯେ କେତେ ଅସୁବିଧା ସେଟା କେହି ମାନେ ବୁଝୁନାହାନ୍ତି ବସୁଧା ଯୋଜନା ସେଇ ଟାଉନ ଉପରେ ଅଛି ଗାଁରେ କୁଆଡେ ଆସୁଛି ପିଇବା ପାଇଁ ଯେମିତି ହେଲେ ଆମେ ତ ପାଣି ପିଇବା ଯେମିତି ହେଲେ ବଞ୍ଚିବା ମଉସା ଆପଣ କୋଉଠୁ ଆଇଲେ ଗାମୁଛା ଆଉ ଖାଲି ଦେହ ବ୍ୟାଗ୍ ହାତ କୋଉଠି ଯାଇଥିଲେ କୋଉଠୁ ଆଇଲେ ଘର ପାଖରୁ ଆଇଲେ ମାର୍କେଟ ପାଣି ପଶୁଛି ସେମାନେ ସବୁ କଣ କେମିତି କରୁଛନ୍ତି ନା ପର ଘରେ ଯାଇକି ଆଶ୍ରୟ ନେଇଛନ୍ତି ବାତ୍ୟା ଆଶ୍ରୟ ଆସିଲନି ଖିଆ ପିଆ ରନ୍ଧା ବଢା ଭଲ ହଉଛି ସରକାରୀ ବଡ ପ୍ରସ୍ତୁତି କରୁଛନ୍ତି କିନ୍ତୁ ସେସବୁ ଟାଉନ ବା ସହର ଅଞ୍ଚଳରେ ଯୋଉ ତଳି ଅଞ୍ଚଳରେ ଯୋଉ ଲୋକମାନେ ଶହ ଶହ ଲୋକ ହଜାର ହଜାର ପରିବାର ସେଠି ଯୋଉ ରହିଛନ୍ତି ସେମାନେ ଯୋଉ ପହଞ୍ଚୁ ନାହାନ୍ତି କେବଳ ସବୁ ଯୋଜନା ସରକାରଙ୍କର ସେ ସହର ଅଞ୍ଚଳରେ ଉଚ୍ଚ ସ୍ଥାନରେ ନିଚ ସ୍ଥାନକୁ କୌଣସି ବାବୁ ଆସୁନାହାନ୍ତି କି ସେମାନଙ୍କ ଦୁଃଖ ବୁଝିନାହାନ୍ତି ଗାଁରେ ଯେତେବେଳେ ବିପଦ ଆସେ ଯୁବକଙ୍କ ଠାରୁ ଆରମ୍ଭ କରି ବୟସ୍କ ବ୍ୟକ୍ତି ସମସ୍ତେ ଏକାଠି ହୁଅନ୍ତି ଆଉ ଏ ଯୋଉ ବିପଦକୁ ସେମାନେ ସମସ୍ତେ ସାମ୍ନା କରନ୍ତି।